ଆଜି ବିଶ୍ୱ ପାଳୁଛି ଯୋଗ ଦିବସ। ଯୋଗକୁ ଦୈନନ୍ଦିନ ଜୀବନର ଅଂଶ ପାଇଁ ବ୍ୟାପକ ଉତ୍ସାହ ଦେଖିବାକୁ ମିଳୁଥିଲା ବେଳେ ଏହାର ବାର୍ତ୍ତାକୁ ବହୁଳ ପ୍ରସାରିତ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେନ୍ଦୁପାଲି ଗାଁର ବୁଣାକାର ତ୍ରିପୁରାରୀ ମେହେର ବୁଣିଛନ୍ତି ନିଆରା ଏକ ଶାଢ଼ୀ। ଏହି ଶାଢ଼ୀ ଉପରେ ସୂର୍ଯ୍ୟ ନମସ୍କାରର 12ଟି ସ୍ଥିତି ଦର୍ଶାଯାଇଥିଲା ବେଳେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ସମୁଦାୟ 10ଟି ଭାଷାରେ ଯୋଗ ହିଁ ଜୀବନ ବୋଲି ଲେଖାଯାଇଛି। ଆବଶ୍ୟକୀୟ ଡିଜାଇନ୍ ଓ ସାମଗ୍ରୀ ସଂଗ୍ରହ କରି ପୁରା ପରିବାରର 3 ମାସର ଶ୍ରମରେ ତିଆରି ହୋଇଛି ଏହି ପାଟ ଶାଢ଼ୀ। ଶାଢ଼ୀର ବର୍ଡର ଓ ବଡିରେ ଯୋଗାସନର ଚିତ୍ର ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ତ୍ରିପୁରାରୀଙ୍କ ବାପା କହିଛନ୍ତି ଯେ ବାନ୍ଧ କଳା ଏକ କଠିନ କାମ। ପ୍ରଥମେ ଡିଜାଇନ୍ ଅଣାଯାଏ, ଗ୍ରାଫ କାଗଜରେ କଟାଯାଏ, ତାପରେ ହୁଏ ବାନ୍ଧ। ତ୍ରିପୁରାରୀଙ୍କ ପତ୍ନୀ ଜୟନ୍ତୀ ମେହେର କୁହନ୍ତି, ଏଭଳି ଶାଢ଼ୀ ତିଆରି ପାଇଁ ଆମକୁ ଲାଗିଛି 3-4 ମାସର ସମୟ। ଯୋଗର ବାର୍ତ୍ତା ପ୍ରଦାନ କରୁଥିବା ଏହି ଶାଢ଼ୀ ବଜାରରେ ଭଲ ବିକ୍ରି ହେବ ବୋଲି ବିଶ୍ୱାସ ରହିଛି। ଆମେ ସେଇ ବାନ୍ଧ କାମଟା ଘରେ ଯାଉ, ସବୁ ମିଶିକିରି କରସୁଁ। ପୁଅ ନାତି ସମସ୍ତେ ଆମେ ଘରେ ସବୁ ଜିନିଷଟା କରୁଛୁଁ। ଆର ହେଲେ ଏଇ ବାନ୍ଧ କାମଟା ବହୁତ ତକଲିଫ ପଡ଼ୁଛେ। ତାପରେ ତା'ର ଡିଜାଇନ୍ ଆଣମୁ, ଡିଜାଇନ୍ ଆଣିକିରି ଗୋଟେ ଗ୍ରାଫ କାର୍ଡ଼ରେ ତାହାକେ କାଟମୁ। ତାପରେ ଯାଇକିରି ଗ୍ରାଫ କରି ସାରିଲା ପରେ ତାପରେ ଫେନ୍ ସେ ବାନ୍ଧକେ ତିଆରି କରିସୁଁ। ଆଜିକାଲି ବହୁତ ଡିଜାଇନ୍ ଡିଜାଇନ୍ର ଶାଢ଼ୀ ମିଳୁଛେ। ଆମେ ନିଜେ ଭାବିକିରି ଏଇଟା ବନେଇଛୁଁ। ଆମର ସେ ଗୁରୁ ଦେଇଥିଲେ ଡିଜାଇନ୍ଟା, ପ୍ରଫୁଲ୍ଲ ଗୁରୁଜୀ, ସେ ଡିଜାଇନ୍ରେ ଏଇଟା କର୍ମା। ସମସ୍ତଙ୍କ ଗୋଟେ ଚାହିଦା ହେବା ବୋଲିକିରି ଯୋଗ ଦିବସ ଲାଗି ବନେଇଥିଲୁ ଏଇଟା। ଏକା ଏଇଟା ବହୁତ ମେହନତ ଲାଗୁଛେ କରବାର୍ ଲାଗି, ଆମେ ବହୁତ କଷ୍ଟରେ କରିଛୁଁ ଏଇଟା। ତ୍ରିପୁରାରୀ ମେହେରଙ୍କ ପରିବାର ବୁଣିଛନ୍ତି ରେଶମୀ ସୂତାରେ ଯୋଗ ଶାଢ଼ୀ। ଏହାର ମୂଳ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ଗୁରୁ ପ୍ରଫୁଲ୍ଲ ମେହେର। ବଜାରରେ ଏହା 25,000 ଟଙ୍କାରେ ବିକ୍ରି ହେବ ବୋଲି ଧାର୍ଯ୍ୟ ହୋଇଛି ଦର। ନୂଆ ଡିଜାଇନ୍ ଓ ଆକର୍ଷଣୀୟ ବାନ୍ଧ କାମ ପାଇଁ ଏହି ଶାଢ଼ୀ ତିଆରି ହେବା ଦିନଠୁ ରହିଛି ଚର୍ଚ୍ଚାରେ। ଉତ୍କୃଷ୍ଟ ଡିଜାଇନ୍ ପାଇଁ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଶାଢ଼ୀଟିକୁ କରାଯାଇଛି ପ୍ରଶଂସା। ତ୍ରିପୁରାରୀ କୁହନ୍ତି, ବିଗତ 22 ବର୍ଷ ହେଲା ବୁଣୁଛୁ ଶାଢ଼ୀ, ସମାଜକୁ ଯୋଗର ବାର୍ତ୍ତା ଦେବା ପାଇଁ ତିଆରି ହୋଇଛି ଏହି ଶାଢ଼ୀ। ସ୍ଥାନୀୟ ବାସିନ୍ଦା ଯୁଗଳ କିଶୋର ମିଶ୍ର କୁହନ୍ତି, ସୁବର୍ଣ୍ଣପୁର ବାନ୍ଧ କାରିଗରଙ୍କ ହାତର ଯାଦୁ ଦେଖିଛି ବିଶ୍ୱ। ଏବେ ଏହି ଶାଢ଼ୀ ଉପସ୍ଥାପିତ କରିଛି ଆଉ ଏକ ଉତ୍କର୍ଷ। ଯେହେତୁ ଆଜିକାଲି ଯୋଗଟା ମେନ୍ ହେଉଛେ, ସେଥିଲାଗି ଯୋଗ ଉପରେ ଆମେ ଗୋଟେ ତିଆରି କରିକିରି ସମାଜକେ ତାର ମାନେ ଶିକ୍ଷା ଦେବାର୍ ଲାଗି ପିନ୍ଧିକିରି ଶାଢ଼ୀଟେ ଜଣେ ଦେଇଥିଲା। ଆମେ ଯେନ୍ତା ମେଡ଼ିସିନ୍ କାମ ଦେଉଛେ, ଏଇଟା ଯୋଗ କଲେ ମେଡ଼ିସିନ୍ ଲେଖାନ୍ କାମ ଦେବା ବୋଲିକିରି ହେଟା ଗୋଟେ ଭାବିକିରି ଗୋଟେ ସେ ଆଜ୍ଞାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ସେ ଆଜ୍ଞାଙ୍କୁ ଡାଇରେକ୍ସନ୍ ଦେଲେ, ଆର୍ ସେ ହିସାବରେ ଆମେ ଏଇଟା ସମାଜକେ ଦେଖାବାର୍ ଲାଗି ଏଇଟା ବନେଇଥିଲୁ। ଆପଣଙ୍କର ଯେଉଁ ସୂର୍ଯ୍ୟ ନମସ୍କାରର ଯେଉଁ 12ଟି ସ୍ଥିତି ଅଛି, ସେ 12ଟି ସ୍ଥିତିକୁ ନେଇକରି ତାକୁ ସେ ଶାଢ଼ୀରେ ଦେଖାଇଛନ୍ତି, ଯାହାଫଳରେ ଲୋକମାନେ ଏଇ ଶାଢ଼ୀକୁ ନେଇ ଯୋଗ ପ୍ରତି ତାଙ୍କର ଆଗ୍ରହ ବଢ଼ିବ ଏବଂ ଯେଉଁ ବୁଣାକାର ଏବଂ ବାନ୍ଧଶିଳ୍ପୀ ରହିଲେ ସେମାନେ ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି କିଛି କିଛି ନୂଆ ଜିନିଷ ଆଣିବା ପାଇଁ, ଯାହାଫଳରେ ଲୋକ ମଧ୍ୟ ତାକୁ ଲୋକାଦୃତ କରୁଛନ୍ତି। ପୂର୍ବରୁ ସୁବର୍ଣ୍ଣପୁର ବୁଣାକାର ଭାଇମାନେ ଗଣିତ ଶାଢ଼ୀ, ମା ଶାଢ଼ୀ, ବନ୍ଧୁତ୍ୱ ଦିବସ ଶାଢ଼ୀ ଓ ଅନେକ ଭାଷାରେ ଶ୍ରୀ ଲେଖାହୋଇଥିବା ଶାଢ଼ୀ ବୁଣି ପ୍ରଶଂସା ସାଉଁଟିଥିଲା ବେଳେ ଏବେ ତ୍ରିପୁରାରୀଙ୍କ ପରିବାର ଯୋଗ ଶାଢ଼ୀ ବୁଣି ଉତ୍କୃଷ୍ଟ କଳାରେ ଆଉ ଏକ ଯୋଗଦାନ କରିଛନ୍ତି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।